अक्षर अक्षर धीरे तरकारी आण ବଡ଼ା ଆଉ ତରକାରୀ ଖାଓ ବଡ଼ା ତରକାରୀ ସାଙ୍ଗରେ ସେଉ କଦଳୀ ସେଉ କଦଳୀ ଦେଖ କ'ଣ କରିବୁ ପରଫେକ୍ଟ ପାମ୍ପଡ଼ ଚିପ୍ସ ବାପା ଛାଣୁଛନ୍ତି ଏଠି ପାଠ ପଢ଼େଇବି ଚାରିଆଡ଼େ ହଁ ମାମୁଁ ପଢ଼ିଲେ ହଉ ଢାବା ସ୍ପେଶାଲ ସ୍ପେଶାଲ ଅଣ୍ଡା କରି ବାଏ କାଜୁଲିଆ କଣ କରୁଛୁ ଏଇଟା କି ଅସମ ଏ ଶ୍ରୀମା ଶ୍ରୀମା କ'ଣ କରୁଛ ଶୋଇଛୁ କ'ଣ ମୋବାଇଲ ଖେଞ୍ଚୁଛ ବଡ଼ ପିଲା ହେଇଗଲଣି ତା ବାପା ବାବୁ।